1 ତାରିଖ ସୋମବାର, ଅନବସର ଦଶମୀ। 2 ତାରିଖ ମଙ୍ଗଳବାର, ଖଳିଲାଗି ଏକାଦଶୀ ଉପବାସ, ପଠାଣି ସାମନ୍ତଙ୍କ ତିରୋଧାନ ଦିବସ ଓ ହଳ ନିଷେଧ। 3 ତାରିଖ ବୁଧବାର, ଅଣସର ଦ୍ୱାଦଶୀ। 4 ତାରିଖ ଗୁରୁବାର, ଅଣସର ତ୍ରୟୋଦଶୀ ଓ ଶିବ ଚତୁର୍ଦ୍ଦଶୀ ଉପବାସ। 5 ତାରିଖ ଶୁକ୍ରବାର, ଅମାବାସ୍ୟା, ନଷ୍ଟ ଚନ୍ଦ୍ର ଉପବାସ ଓ ଉତ୍କଳମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧ। 6 ତାରିଖ ଶନିବାର, ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ। 7 ତାରିଖ ରବିବାର, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଓ ଚନ୍ଦ୍ର ଦର୍ଶନ। 8 ତାରିଖ ସୋମବାର, ହିଜରି 1446 ସାଲ ଆରମ୍ଭ। 9 ତାରିଖ ମଙ୍ଗଳବାର, ବିପତ୍ତାରିଣୀ ବ୍ରତ। 11 ତାରିଖ ଗୁରୁବାର, ହେରା ପଞ୍ଚମୀ ଓ ଗୁରୁ ପଞ୍ଚମୀ ବ୍ରତ। 14 ତାରିଖ ରବିବାର, ପରଶୁରାମାଷ୍ଟମୀ ଓ ନବମୀର ସନ୍ଧ୍ୟା ଦର୍ଶନ। 15 ତାରିଖ ସୋମବାର, ବାହୁଡ଼ା ଯାତ୍ରା। 16 ତାରିଖ ମଙ୍ଗଳବାର, ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି, ରଥ ଉପରେ ସୁନାବେଶ ଓ ହନି। 17 ତାରିଖ ବୁଧବାର, ହରିଶୟନ ଏକାଦଶୀ ଉପବାସ ଓ ମହରମ ପର୍ବ ଓ ହଳ ନିଷେଧ। 18 ତାରିଖ ଗୁରୁବାର, ଗରୁଡ଼ ଶୟନ ଉତ୍ସବ। 19 ତାରିଖ ଶୁକ୍ରବାର, ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ଓ ଶିବ ଚତୁର୍ଦ୍ଦଶୀ ଉପବାସ। 20 ତାରିଖ ଶନିବାର, ଚନ୍ଦ୍ର ପୂଜା। 21 ତାରିଖ ରବିବାର, ବ୍ୟାସ ପୂର୍ଣ୍ଣିମା ଓ ଶରଣ ଆରମ୍ଭ। 22 ତାରିଖ ସୋମବାର, ଶ୍ରାବଣ ବ୍ରତାରମ୍ଭ ଓ ବୋଲବମ୍ ଆରମ୍ଭ। 25 ତାରିଖ ଗୁରୁବାର, ମନସା ପଞ୍ଚମୀ ଓ ଶରଣ ଶେଷ। 31 ତାରିଖ ବୁଧବାର, କାମଦା ଏକାଦଶୀ ଉପବାସ ଓ ହଳ ନିଷେଧ।